जे प्रभु रामचंद्र हेउछंती रघुवंशर तिलक मर्यादा पुरुष बोली जहांकर जश केतन उड़ुछि ए धरा बक्षरे सही प्रभुकर पुत्र होई सही प्रभुकर पुत्र होई हे मर्यादाहीन कार्य करिले कि परि अयोध्या को नहीं गले अग्निकर्णिका को ज्येष्ठ पिता सम्मुखरे हेबी कलंकित अग्निका को संगे नहीं चली जीवी ऋषि उर्मिष्ट शुणिले एक मुनि निश्चय आशीर्वाद ढाली देवे मोहर शिविर मोहर शिविर तेबे जाए चले जीवे मुहि ऋषि उर्मिष्ट सदने एकुन स्वामी आउ केते दिन रहिबा ए जानकी रतटे प्रिय चलंत स्वामी चले जी बाब मोर पितांक निकटे प्रिय मोर पितांकर अभय पाद तळे शरण पसी करि बाख्य मभिक्ष चलंत स्वामी प्रिय स्वरूपे सुणत तुमे मुहु अवचन प्रिय रे प्रिया तमा तमार के शिशु समा अयोध्या को गले चलंतु स्वामी चली जीवा मोर पिता निकट आस प्रिय
ପିତାଙ୍କୁ କହିବା ସକଳ ବୃତ୍ତାନ୍ତ ଶୁଣି ଅତି ଆନନ୍ଦିତ ହୋଇବେ ପିତାଶ୍ରୀ। ଆମ ଦୁହିଙ୍କୁ ସଙ୍ଗରେ ଧରି ଚାଲିଯିବେ ଅଯୋଧ୍ୟା ରାଜ୍ୟକୁ। ଚାଲନ୍ତୁ ସ୍ୱାମୀ। ଦେବଶ୍ରୀ ଗ୍ରହଣ କରନ୍ତୁ ଦିବ୍ୟ ଶିବବଶ କରେୟା ଶ୍ରୀବାଦ ଆଉ ଐଶଲକ୍ଷଣୀ ହୋଇଥାଉ ମା, ଐଶଲକ୍ଷଣୀ ହୋଇଥାଉ। ହେଲେ ପୁଷ୍କର ଅଗ୍ନିକା ତୁମେ ଦୁହେଁ ତ ରହିଗଲ ଜାହ୍ନବୀ ତଟରେ। ତୁମ୍ଭର ପଛରେ ଯେଉଁ ତୁମର ବିଚ୍ଛେଦ ଯନ୍ତ୍ରଣା ଦେବଶ୍ରୀ, ଆମ୍ଭ ଦୁହିଙ୍କ ଜୀବନରେ କେବେ ନ ଘଟିବ ବିଚ୍ଛେଦ ଯାତନ। ପିତାମର ପ୍ରଭୁ ରାମଚନ୍ଦ୍ର କାହାର ଏତେ ଦୁର୍ବଳ ସାହସ ଅଛି ଦେବ ପୁଣି ବିଚ୍ଛେଦ ଯାତନ। ପୁଷ୍କରା ଦେବଶ୍ରୀ, ଯଦି ତୋର ପିତା ସେହି ରାମଚନ୍ଦ୍ର ତତେ ଅଗ୍ନିକା ଠାରୁ ଅଲଗା କରିଦିଅନ୍ତି। ଦେବଶ୍ରୀ ଏକି କଥା କହୁଛ, ଦେବଶ୍ରୀ ଏକି କଥା କହୁଛ, ପିତା ମୋର ପ୍ରଭୁ ରାମଚନ୍ଦ୍ର କ୍ଷମାଶୀଳ ପ୍ରଭୁ ଦୟାର ସାଗର, ମୋ ପ୍ରତି କେବେ ନ କରିବେ ଅନ୍ୟ। ଦେବଶ୍ରୀ ମୋ ପ୍ରତି କେବେ ନ କରିବେ ଅନ୍ୟ। ପୁଷ୍କରା ତୋଠାରୁ ତ ଅଗ୍ନିକାକୁ ଅଲଗା କରିବାର ଯୋଜନା ହୋଇସାରିଛି। ଏ ହେଉଛନ୍ତି ମୋର ଶଙ୍ଖା ସିନ୍ଦୁର ଜୀବନର ସର୍ବସ୍ୱ, ଜନ୍ମା ଜନ୍ମାନ୍ତରେ ଏ ହେଉଛନ୍ତି ମୋର ଜୀବନର ସାଥୀ। ମାରେ ହଉ ଦେବର୍ଷୀ, ଏ ହେଉଛନ୍ତି ମୋର ଜୀବନର ସାଥୀ। ମାରେ ଶୁଣ ଶୁଣ ମାତ ବାକ୍ୟ, ଶୁଣ ଶୁଣ ମାତ ଏନାର ବାକ୍ୟ, ସେଠାରେ ଦେଖିଲା ଯାହା ମୋ ବେନି ନେତା ମା। କ୍ରୋଧିତ ଆଉ ଉର୍ମିଷ୍ଠ ଚଳିଗଲେ ଅଯୋଧ୍ୟାକୁ। ଅଯୋଧ୍ୟାକୁ ଚଳିଣା ତୁମ ପିତା ରାମଚନ୍ଦ୍ରକୁ ସତ୍ୟ ସତ୍ୟ ତ୍ରୟବର ସତ୍ୟ କରାଇଛି। ଆଉ ସାତ ଦିନ ମଧ୍ୟରେ ତୁମ୍ଭର ମସ୍ତକ ମାଗିଛନ୍ତି। ଆଉ ଶୁଣ, ସାତ ଦିନ ମଧ୍ୟରେ ତୁମେ ସ୍ୱର୍ଗ ମଧ୍ୟ ପାତାଳରେ ଲୁଚିଲେ ମଧ୍ୟ ତୁମ ପିତା ତୁମର କଥା ମସ୍ତକ ଋଷି ଉର୍ମିଷ୍ଠଙ୍କ ହସ୍ତରେ ଦେବେ। ନିଶ୍ଚୟ ଦେବଶ୍ରୀ,
ज्येष्ठ पिताक पाद तले पसिले शरण ये संसार नहीं कर साध्य मत करनाश तेरे आस चली जीवा ज्येष्ठ पिता पास प्रिय रुह पुष्कर अग्निका जाऊ अच्छा तुम्हें काल रे निकटे मत जहा लगुच ऋषि उर्मिष्ठ सात दिन कंटा ତୁମେ ତ ତ୍ରିକାଳଜ୍ଞ ତୁମେ ଜାଣିଛ ଦେବର୍ଷୀ ଆମ ଦହିଙ୍କର ନାହିଁ କିଛି ଦୋଷ ତୁମେ ଆମକୁ କ୍ଷମା କର ଦେବର୍ଷୀ ତୁମେ ଆମକୁ କ୍ଷମା କର ତୁମେ ନ ରଖିଲେ ତୁମେ ନ ରଖିଲେ କିଏ ଆମକୁ ରଖିବ ଦେବର୍ଷୀ ଆମେ ଜାଣିଛୁ ଦେବର୍ଷୀ ତୁମେ ଆମକୁ ନିଶ୍ଚୟ କରିବ ସାହାଯ୍ୟ ପଥହରା ପଥିକକୁ ଦେବ ପଥର ତୁମ ପାଦ ଧରୁଛୁ ଦେବର୍ଷୀ ତୁମେ ଆମକୁ ସାହାଯ୍ୟ ହବ ତୁମକୁ ସାହାଯ୍ୟ କରିବି କିନ୍ତୁ ପ୍ରଭୁଙ୍କ ବିରୁଦ୍ଧରେ ଯାଇ ମୁଁ ତୁମକୁ ସାହାଯ୍ୟ କରିପାରିବି ନାହିଁ ମୁଁ ତୁମକୁ ସାହାଯ୍ୟ ଆଶ୍ରମେ ଚାଳ ତାଙ୍କ ବିନା ଅନ୍ୟ ଗାଁ
सीता पिता को आदेश सी कौन ये अधम को करिवे सहाय्य से कौन राजी हेबे जीवा पाई पिता को विरुद्ध नारायण नारायण श्रीमन नारायण जानकी पाद तले पशी आस।